ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଯେମିତି ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀର କାୟା ବିସ୍ତାର ହୋଇକି ଚାଲିଛି, ଆଉ ଆମ ଦେଶରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ିଛି। ଓଡ଼ିଶା ତଥା ଗଜପତି ଜିଲ୍ଲାରେ ମଧ୍ୟ ଏହାର ଆମେ କରାଳ ରୂପ ଦେଖିଛୁ। ଇତ୍ୟବସରରେ ଆପଣମାନଙ୍କର ଧୈର୍ଯ୍ୟ ଏବଂ ସହଯୋଗ ପାଇଁ ଆମେ କିଛି ମାତ୍ରାରେ କରୋନାକୁ ପ୍ରତିହତ କରିପାରିଛୁ। ଗଜପତି ଜିଲ୍ଲାରେ ବହୁ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇକି ସଫଳତାର ସହିତ ତାକୁ ମୁକାବିଲା କରିକି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଆଉ ଆପଣମାନେ ଜାଣିଥିବେ କି COVID-19ର ଚିକିତ୍ସାରେ, କରୋନାର ଚିକିତ୍ସାରେ ପ୍ଲାଜମା ଥେରାପିର ବହୁତ ବଡ଼ ଭୂମିକା ରହିଛି। ତ ଯେଉଁ ବ୍ୟକ୍ତିମାନେ ଆମର ସଫଳତାର ସହିତ କରୋନା ବିଜୟୀ ହୋଇକି ଆସିଛନ୍ତି, ସେମାନେ ପ୍ଲାଜମା ଦେବା ପାଇଁ ସେମାନଙ୍କ ମଧ୍ୟରୁ ବହୁ ବ୍ୟକ୍ତି ଯୋଗ୍ୟ ଅଛନ୍ତି। ମୁଁ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ସେମାନେ ଆଗଭର ହୋଇ ପ୍ଲାଜମା ଡୋନେସନ୍ କରିବା ପାଇଁ ଆଗେଇ ଆସନ୍ତୁ। ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ଆପଣ ଗୋଟେ ପାଦ ଆଗେଇଲେ ଆପଣଙ୍କର ଗୋଟେ ପଦକ୍ଷେପରେ ଅନ୍ୟ କାହାର ଜୀବନ ବଞ୍ଚିପାରିବ। ଧନ୍ୟବାଦ, ନମସ୍କାର।